ଏକ ଚମତ୍କାର ଅଭିଭାଷଣ। ସ୍ୱାଧୀନତା ସଂଗ୍ରାମରେ ନେତାଜୀଙ୍କ ଭୂମିକା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ମୋର ସହପାଠୀ ତଥା ମୋର ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ଭାରତ ମାତାର 73ତମ ପବିତ୍ର ସ୍ୱାଧୀନତା ଦିବସ। ଦୀର୍ଘ 200 ବର୍ଷ ଧରି ଭାରତ ମାତାକୁ ଅତି ନୃଶଂସ ଏବଂ ବର୍ବରୋଚିତ ଅତ୍ୟାଚାର କରୁଥିବା ଗୋରା ସରକାରଙ୍କୁ ଦେଶରୁ ହଟାଇ ସ୍ୱାଧୀନତା ପ୍ରାପ୍ତି ପାଇଁ ଯେଉଁ ବୀର ପୁରୁଷମାନେ ଅଗ୍ରଣୀ ଥିଲେ, ସେମାନଙ୍କ ମଧ୍ୟରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଥିଲେ ଅନ୍ୟତମ। ତାଙ୍କରି ସମ୍ପର୍କରେ ଏହି ସଭାରେ ମୁଁ ମୋର କ୍ଷୁଦ୍ର ଜ୍ଞାନରୁ କିଛି କହିବାକୁ ଯାଉଅଛି। 1897 ମସିହା ଜାନୁଆରୀ 23 ତାରିଖରେ କଟକର ଓଡ଼ିଆ ବଜାରଠାରେ ନେତାଜୀ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଥିଲେ ଜାନକୀନାଥ ବୋଷ ଓ ମାତା ପ୍ରଭାବତୀ ଦେବୀ। ବାଲ୍ୟକାଳରୁ ସୁଭାଷ ସମାଜ ସେବାରେ ମନୋନିବେଶ କରିଥିଲେ। ସାଥୀମାନଙ୍କ ସହ ମିଶି ସଫେଇ କାମ ଓ ରୋଗୀ ସେବା କରୁଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କଠାରେ ସାହସ, ନିର୍ଭୀକତା ଓ ଉଦାର ଭାବର ପରିଚୟ ମିଳିଥିଲା। ପ୍ରେସିଡେନ୍ସି କଲେଜରେ ପଢ଼ୁଥିବା ସମୟରେ ଜଣେ ଇଂରେଜ ଅଧ୍ୟାପକ ଭାରତୀୟ ଛାତ୍ରମାନଙ୍କ ବିରୁଦ୍ଧରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ। ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ସୁଭାଷ। ତାଙ୍କ ନେତୃତ୍ୱରେ ଛାତ୍ର ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏହି ଘଟଣା ପରଠାରୁ ସେ ଶପଥ ନେଇଥିଲେ ଯେ ଭାରତରୁ ଏହି ବିଦେଶୀ ଶାସକଙ୍କୁ ହଟାଇ ଦେଶକୁ ସ୍ୱାଧୀନ କରାଇବେ। ସ୍ୱାମୀ ବିବେକାନନ୍ଦଙ୍କ ଭାଷଣ ଏବଂ ଶ୍ରୀ ଅରବିନ୍ଦଙ୍କ ଯୁଗ ଦର୍ଶନ ଓ ରାଜନୀତିରେ ସେ ଅତ୍ୟନ୍ତ ପ୍ରଭାବିତ ହୋଇଥିଲେ। ତେଣୁ ସେ ଉଚ୍ଚଶିକ୍ଷା ଲାଭ ପରେ ଦେଶ ସେବା କରିବାକୁ ନିଷ୍ପତ୍ତି ନେଲେ। ପରେ ଜେନେରାଲ ଡାୟାରଙ୍କ ଦ୍ୱାରା ଘଟିଥିବା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଘଟଣା ତାଙ୍କୁ ବ୍ୟଥିତ କଲା। ସେ ତାଙ୍କର ICS ପରୀକ୍ଷା ପଦ ତ୍ୟାଗ କରି ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଲେ। 1921 ମସିହା ଜାନୁଆରୀ ମାସରେ କଲିକତାଠାରେ ଅନୁଷ୍ଠିତ ଭାରତୀୟ ଜାତୀୟ କଂଗ୍ରେସରେ ସେ ସାମିଲ ହେଲେ ଓ ସ୍ୱରାଜ ନାମକ ପତ୍ରିକାର ଦାୟିତ୍ୱ ନେଲେ। ଗାନ୍ଧିଜୀଙ୍କର ଅହିଂସା ନୀତିକୁ ସେ ପସନ୍ଦ କରୁନଥିଲେ। ସେ ଭାବୁଥିଲେ ବିନା ଯୁଦ୍ଧରେ ଇଂରେଜମାନେ ଏତେ ଶୀଘ୍ର ଏ ଦେଶ ଛାଡ଼ି ଚାଲିଯିବେ ନାହିଁ। ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କଠାରୁ ଉତ୍ସାହ ପାଇ ସୁଭାଷ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ନାମକ ଏକ ସ୍ୱେଚ୍ଛାସେବୀ ସଂସ୍ଥା ଗଠନ କଲେ ଓ ଏହାର ଯୁବ ସଭ୍ୟମାନଙ୍କୁ ଯୁଦ୍ଧବିଦ୍ୟା ଶିଖାଇଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିବା ବେଳେ ସେ ଜାପାନ ସରକାରଙ୍କଠାରୁ ଅନୁମତି ପାଇ ସେଠାରେ ଥିବା ଭାରତୀୟ ବନ୍ଦୀମାନଙ୍କୁ ନେଇ ଆଜାଦ ହିନ୍ଦ ଫୌଜ ଗଠନ କଲେ ଏବଂ ଦିଲ ଚଲୋ ଡାକରା ଦେଲେ। ଏହି ଫୌଜର ନେତୃତ୍ୱ ନେଉ ନେଉ ସେ ସମସ୍ତଙ୍କର ଅତି ପ୍ରିୟ ନେତାଜୀ ବନିଗଲେ। ସେ କହୁଥିଲେ, ଗିଭ୍ ମି ବ୍ଲଡ଼, ଆଇ ୱିଲ୍ ଗିଭ୍ ୟୁ ଫ୍ରିଡମ୍, ଅର୍ଥାତ୍ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ତାଙ୍କର ଏହି ତେଜସ୍ୱିନୀ ବାଣୀରେ ଉତ୍ସାହିତ ହୋଇ ଶହ ଶହ ଭାରତୀୟ ଆଜାଦ ହିନ୍ଦ ଫୌଜରେ ଯୋଗ ଦେଲେ। ଶେଷରେ ନେତାଜୀଙ୍କର ରଣହୁଙ୍କାର ସିଂହ ଗର୍ଜନରେ ଗୋରା ସରକାରଙ୍କର ଛାତି ଥରିଲା ଏବଂ ସେମାନେ ଆମ ଦେଶ ଛାଡ଼ି ଯିବାକୁ ବାଧ୍ୟ ହେଲେ ଏବଂ 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା। ନେତାଜୀଙ୍କ ମୃତ୍ୟୁ ରହସ୍ୟ ଘେରରେ ଥିଲେ ସୁଦ୍ଧା ଆଜି ବି ସେ ପ୍ରତି ଭାରତୀୟଙ୍କ ହୃଦୟରେ ଅମର ହୋଇ ରହିଛନ୍ତି କେବଳ ତାଙ୍କର ନିଃସ୍ୱାର୍ଥପର ଦେଶ ସେବା ପାଇଁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ।